ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସ୍ ରେସିପିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭଗବାନଙ୍କର ପ୍ରସାଦ ଅଲଣା ହେଉ ବା ଲୁଣିଆ ହେଉ, ଯାହା ହେଇଥାଉ ନା କାହିଁକି, ସେ ପ୍ରସାଦ ଅମୃତ ତୁଲ୍ୟ। ପ୍ରସାଦକୁ ଭକ୍ତିର ସହ ଗ୍ରହଣ କରାଯାଏ। ଅଧିକାଂଶ ବ୍ୟକ୍ତି ପ୍ରସାଦ ପ୍ରସ୍ତୁତକର୍ତ୍ତା ବା ରୋଷେଇଆ ବ୍ୟକ୍ତିଙ୍କୁ ଦୋଷ ଦିଅନ୍ତି ଯେ ପ୍ରସାଦ ଭଲ ହୋଇନାହିଁ, ଲୁଣିଆ କରିଦେଲା, ପୋଡ଼ିଦେଲା, ଇତ୍ୟାଦି ଇତ୍ୟାଦି। କିନ୍ତୁ ପ୍ରସାଦକୁ କେବେ ଖରାପ କହିବା ଅନୁଚିତ। ପ୍ରସାଦ ହିଁ ପ୍ରସାଦ ବା ଅମୃତ ତୁଲ୍ୟ। ସେ ପାଟିକୁ ଖରାପ ଲାଗିଲେ ବି ସେ ଅମୃତ। ଘରେ ରନ୍ଧା ହୋଇଥିବା ଖାଦ୍ୟକୁ ନିନ୍ଦା କଲେ ହୁଏତ ଚଳିପାରେ, କିନ୍ତୁ ଖାଦ୍ୟକୁ ନିନ୍ଦା କରିବା ଅନୁଚିତ। ପ୍ରସାଦକୁ ମଧ୍ୟ ଭୁଲବଶତଃ ନିନ୍ଦା କରିବେ ନାହିଁ। ଠିକ୍ ସେହିଭଳି ଜନ୍ମ କଲା ମା' ସର୍ବଦା ଅମୃତ ତୁଲ୍ୟ। ଯେତେ ଖରାପ ହେଲେ ମଧ୍ୟ କୌଣସିଠାରେ ନିଜର ମା'କୁ ଖରାପ କହିବେ ନାହିଁ କିମ୍ବା ନିନ୍ଦା କରିବେ ନାହିଁ। ପ୍ରସାଦ ଓ ମା' ଏ ଦୁହିଁଙ୍କୁ ଯେ ନିନ୍ଦା କରେ, ସେ ନିଶ୍ଚୟ ନର୍କଗାମୀ ହୁଏ। ଧନ୍ୟବାଦ।